You ha ha ha. Nicky Morbe. ନିକି ମୋର ହଉ ଏଠି କଣ ଚାଲିଛି ରେ? ନିକି ସିଧା ସିଧା କହ, ତୁ ଆର ହବୁ ନା ମୋର ହବୁ? ମାନେ ଇଏ କହିବାକୁ ଚାହୁଁଛି କି ତୁ ଆ ସହିତ ଖେଳିବୁ କି ମୋରି ସହିତ ଖେଳିବୁ କହ? ନାଇଁ ନାଇଁ ସେମିତି ହବନି। ହଉ ଗୀତ କମ୍ପିଟିସନ କରିଦବା, ଯିଏ ଜିତିବ ମୁଁ ତା ସହିତ ଖେଳିବି। ଓକେ, ଫାଷ୍ଟ କିଏ ଗାଇବ କୁହ? ମୁଁ ଗାଇବି। ଆରେ ହିମନ୍ତ ସାଗର ଡରେ ମୋ ଆଗରେ ଗୀତ ଗାଇବାକୁ, ଆଉ ଇଏ ଶୁଣିଲେ ଆଖି ଫାଟିଯିବ। ତୋ ଘର ବାଟେ ନିତି ଯାଉଛି, ତୋ ଭାଇକୁ ପୁଚକାଣ୍ଡା ଲଗେଇ ଦଉଛି। ଇଏ କି ଗୀତ ଭାଇ? ମୋ ଘର ବଡ଼ ଦେଇ ଚାଲି ଯାଉଁ ହଗି ଦେଇ, ଦିନ ସାରା ଗନ୍ଧ ରହି ହୁଏ ନା। ଆବେ ତୋ ବାପା କାଳେ ଇଣ୍ଡିଆରେ ଗୀତ ଶୁଣୁଥିଲୁ ବେ? ପୁଚୁକି ଗାଳି ଯାଉଛୁ ହଲି ହଲି ମୋ ଆଇଲ ସେଠି ଥାଉଲ। ଡିଚିକି ଢା ତା ଘରକୁ ତୁ ଯା।